ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ସୋର ବ୍ଲକର ଉପାଧ୍ୟକ୍ଷ ରତିକାନ୍ତ ମହାନ୍ତି। ସୋର ବ୍ଲକର ଉନ୍ନୟନ କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ ହୋଇଥିବାର ଅଭିଯୋଗ କରି ଧାରଣାରେ ସେ ବସିଥିଲେ। ଏଥିସହିତ କିଛି ଜନସାଧାରଣ ମଧ୍ୟ ଉକ୍ତ ଧାରଣାରେ ସାମିଲ ହୋଇଥିଲେ। ମୁଁ ତିନି ଦଫା ଦାବି ନେଇ ଆଜି ସୋର ବ୍ଲକ ଅଫିସ ଆଗରେ ଧାରଣାରେ ବସିଅଛି। ଦାବି ଗୁଡ଼ିକ ହେଲା 2020 ମସିହା ଡିସେମ୍ବର ମାସରୁ ସୋର ବ୍ଲକର WO ଉର୍ମିଳା ଗୋଚାର ରାଜ୍ୟ ସରକାର ମହୋଦୟଙ୍କ ତରଫରୁ ସୋର ବ୍ଲକ ବଗରାଇ ବ୍ଲକକୁ ବଦଳି ଅର୍ଡ଼ର ହୋଇଥିଲେ ମଧ୍ୟ ସୋର ବ୍ଲକର BDO ମହୋଦୟ ଅଦ୍ୟାବଧି ରିଲିଭ୍ କରୁନାହାନ୍ତି। ଦ୍ୱିତୀୟ ପ୍ରସ୍ତାବ ବା ଦ୍ୱିତୀୟ ଦାବି ଯେ ସୋର ବ୍ଲକରେ ଯେଉଁ କୃଷି କାରବାର ଚାଲିଛି ତାକୁ ତୁରନ୍ତ ବନ୍ଦ କରିବା ପାଇଁ। ତୃତୀୟ ଦାବି ହେଲା ତେଣ୍ଟେ ଗ୍ରାମ ପଞ୍ଚାୟତରେ ଉନ୍ନୟନ କାମ ବାବଦ ଆସୁଥିବା ସରକାରୀ ଅର୍ଥ ବିନା କାର୍ଯ୍ୟରେ ପୁରୁଣା କାର୍ଯ୍ୟରେ ବିଲ୍ କରି JEPO ମାନେ ବାରମ୍ବାର ହଡ଼ପ କରୁଛନ୍ତି। ହଉ, ଆପଣ କେତେ ସମୟ ଏଇ ଯେଉଁ ସମସ୍ୟା କଲେ କେତେ ସମୟ ବସିବେ? ଦାବିକରଣ ପର୍ଯ୍ୟନ୍ତ ବସିବେ। ଆଜ୍ଞା, ଦାବିକରଣ ପର୍ଯ୍ୟନ୍ତ ବସିବେ। ହଉ, ଆପଣଙ୍କ ପାଖରେ କେତେ ଲୋକ ଅଛନ୍ତି? ଆପାତତଃ 40 ପରେ ଅଛନ୍ତି। ଏ ସମ୍ପର୍କରେ BDOକୁ ଜଣେଇଥିଲେ ନା ନାହିଁ? ହଁ, ଜଣେଇଛି, ଲିଖିତ ଜଣେଇଛି। ବାଲେଶ୍ୱର ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।